ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ରହିଛି ଗୁଡୁତାଇ ପଞ୍ଚାୟତ। ଏଠାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର ଢାଞ୍ଚା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ପ୍ରଚାର ଟିକେ ନିଆରା। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ ସେ ପାଇଛନ୍ତି ଖୋଲା ବହି ଚିହ୍ନ। ନିଜ ଚିହ୍ନରେ ଭୋଟ ଦେବା ପାଇଁ ସେ ଘରକୁ ଘର ବୁଲୁଛନ୍ତି। ଏକ ନିବେଦନ ପତ୍ର ଭୋଟରଙ୍କ ହାତକୁ ବଢାଇ ଦେଇ ଭୋଟ ଭିକ୍ଷା କରୁଛନ୍ତି। ସେ ମାତ୍ର 5000 ନିବେଦନ ପତ୍ର ଛପାଇଛନ୍ତି, ତାହା ହିଁ ତାଙ୍କର ଖର୍ଚ୍ଚ ଓ ସେହି ଅସ୍ତ୍ର ଧରି ସେ ନିର୍ବାଚନ ପାର ହେବେ ବୋଲି କହିଛନ୍ତି। ତାଙ୍କ ସହିତ ତାଙ୍କର 2 ଜଣ ସମର୍ଥକ ସାଙ୍ଗରେ ବୁଲୁଛନ୍ତି। 2 ସ୍କୁଟିରେ 3 ଗୋଟିଏ ଗାଁରେ ପହଞ୍ଚି ସେଠାରେ ଗାଡ଼ି ରଖି ପ୍ରତି ଘରକୁ ଯାଇ ଭୋଟ ଭିକ୍ଷା କରି ନିବେଦନ ପତ୍ରଟି ପ୍ରଦାନ କରୁଛନ୍ତି। ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ପଞ୍ଚାୟତର କୃତି ପଞ୍ଚାୟତର ଦୁର୍ନୀତି ଲୋପ କରିବା ପାଇଁ, ଲାଞ୍ଚ ମିଛ ଲୋପ କରିବା ପାଇଁ, ଆଉ ଯେଉଁ ଲୋକଙ୍କର ରାସନ କାର୍ଡ଼ ପାଇନାହାନ୍ତି, ବହୁତ ବୁଢ଼ା ବୁଢ଼ୀ ଗାଁ ଭତ୍ତା ପାଇନାହାନ୍ତି, ବହୁତ ଗରିବ ଲୋକ ବିନା ଚାଳ ଛପର ଘରେ ରହିଛନ୍ତି, ସେମାନଙ୍କୁ କିପରି ଇନ୍ଦିରାବାସ ବା ବିଜୁ କୁଡ଼ିଆ ପାଇବେ ବିନା ପଇସାରେ ବିନା ଲାଞ୍ଚରେ ସେମାନେ ଯେପରି ଉପକୃତ ହୋଇପାରିବେ। ଆମେ ବୁଲି ଦେଖିଲୁ ଯେ ରମେଶ ଚନ୍ଦ୍ର ସାହୁ ହେଉଛନ୍ତି ଜଣେ ନିର୍ମଳ ବ୍ୟକ୍ତିତ୍ୱ, ଆଉ ସେ ବିନା ପଇସାରେ ବୁଲିକିରି ଯଦି ଲୋକଙ୍କର କାମ କରନ୍ତି ତାହେଲେ ବହୁତ କିଛି କାମ ହେବ। ଆଉ ସିଏ ଯଦି ପଇସା ଆଶ୍ରୟ ହେବେ, ଯଦିଓ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରିବେ ପଞ୍ଚାୟତରେ, ସେ ନିଶ୍ଚିତ ଭାବେ ଆଶ୍ରୟ ହେବେ ଟଙ୍କାର। ଏଣୁ ସିଏ ଟଙ୍କା ବିନା ଟଙ୍କାରେ ନିର୍ବାଚନ ପ୍ରଚାର କରୁଛନ୍ତି, ଯେହେତୁ ସିଏ ସ୍ୱଚ୍ଛ ଶାସନ ଯୋଗାଇ ପାରିବେ ପଞ୍ଚାୟତରେ। ରମେଶ ସାହୁଙ୍କ ଏଭଳି ଚିନ୍ତାଧାରାକୁ ଅନେକ ଲୋକ ସହମତି ପ୍ରକାଶ କରିଛନ୍ତି। ଏହି ପଞ୍ଚାୟତରେ ମୋଟ 4441 ଜଣ ଭୋଟର ଥିବାବେଳେ ସରପଞ୍ଚ ପାଇଁ 5 ଜଣ ମୈଦାନକୁ ଲାଇଛନ୍ତି। ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ସ୍ୱଚ୍ଛ ଭଳିଆ ଦେଖୁଛୁ, ଟିକେ ତାଙ୍କର ଟିକେ କାଣ୍ଡ ଜ୍ଞାନ ଅଲଗା, ଆଉ ତାଙ୍କୁ ଦେଲେ ସୁବିଧା ହେବ ବୋଲିକି ଆମେ ଭାବୁଛୁ। ଅନ୍ୟମାନେ ବେଲେ ତାଙ୍କେ ଟଙ୍କା ପଇସା 5,000-5,10,000 ଖର୍ଚ୍ଚ କରୁଛୁ, ତାଙ୍କେ ତ କାହାକୁ ଦେଇନାହାନ୍ତି, ଖର୍ଚ୍ଚ କରୁନାହାନ୍ତି। ଆମେ ଭଲ ପାଇଁ ବୋଲି ଦେଖୁଛୁ, କିନ୍ତୁ ଆମର କୁର୍ତ୍ତୀ ପଞ୍ଚାୟତରେ ଯେଉଁ 5 ଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛନ୍ତି, ଏଇ ଆମର ଏଇ ଯେଉଁ ରମେଶ ସାହୁ ଠିଆ ହୋଇଛନ୍ତି, ଇଏ ଭଲ ଲୋକ ଟିକେ, ଆମେ ଭାବିଛୁ ତାଙ୍କୁ ଏବେ ଆମେ ସହଯୋଗ କରିବୁ ବୋଲୁଛୁ। ରମେଶଙ୍କ ମନୋବଳକୁ ଲୋକେ କେତେ ଦୂର ସହମତ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।